ଆରମ୍ଭ ହୋଇଛି ଶୀତ ଋତୁ, ଏଥିପାଇଁ ମଧ୍ୟ ପର୍ଯ୍ୟଟକଙ୍କର ପର୍ଯ୍ୟଟନ କ୍ଷେତ୍ରରେ ଭିଡ଼ ଜମୁଛି। ଏହାରି ଭିତରେ ମଧ୍ୟ ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ଅନେକ କିଛି ଯୋଜନା କରୁଛନ୍ତି ସରକାର, କିନ୍ତୁ ସେପଟେ ଯେତେବେଳେ ପର୍ଯ୍ୟଟକମାନେ ଆସିଥାନ୍ତି ତାଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଅନେକ କିଛି ଯୋଜନା କରାଯାଇଥାଏ। ଏହାରି ଭିତରେ ଆଜି ଯିଏକି ସାତପଡ଼ା ଠାରେ ମଧ୍ୟ ଯେଉଁ ଜେଟି ରହିଛି, ସାତପଡ଼ା ଜେଟି ଠାରେ ମଧ୍ୟ ଏକ ବାଇକ୍ ରେସିଂ ଆସି ପହଞ୍ଚିଲା। ସେ ବାଇକ୍ କାହାର, କେଉଁମାନେ ଆସିଥିଲେ, ସେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜାଣିବା ତା ପୂର୍ବରୁ ଚିତ୍ର ଦେଖାଇବାକୁ ଚାହୁଁଛି। ଏ ହେଉଛି ସାତପଡ଼ା ଜେଟିର ଚିତ୍ର। ବାଇକ୍ କିଏ ଆସିଛି? ବାଇକ୍ ରେସିଂ ମାଧ୍ୟମରେ ମଧ୍ୟ ଭୁବନେଶ୍ୱରରୁ ଏକ ବାଇକ୍ ଟିମ୍ ଆସିଛନ୍ତି। ସେଥିରେ ମଧ୍ୟ ଯିଏ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ସେ ମଧ୍ୟ ଆସି ପହଞ୍ଚୁଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ସାତପଡ଼ା ଜେଟି ନିକଟରେ, ଏ ହେଉଛି ଚିତ୍ର, ଯେଉଁ ଜାଗାରେ କି ଏକ ବାଇକ୍ ରେସିଂ ସହ କିଛି ବାଇକ୍ ଚାଳକମାନେ ଆସିକି ପହଞ୍ଚନ୍ତି। ଆଉ ଏବଂ ଯେଉଁଭଳି ଭାବରେ ଯେଉଁ ପର୍ଯ୍ୟଟନର ବିକାଶ କଥାକୁ ନେଇକି ଚିନ୍ତା କରୁଛନ୍ତି ସରକାର, ତାପରେ ମଧ୍ୟ ଏହି ଯେଉଁ ଆସିଛନ୍ତି ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆମେ ଆଲୋଚନା କରିବାକୁ ଯିବା। ଜାଣିବାକୁ ଚାହିଁବି ଆଜ୍ଞା, ଆପଣମାନେ ଯେଉଁ ଆସିଛନ୍ତି ଆଜି ଭୁବନେଶ୍ୱରରୁ ଏ ଜାଗାକୁ ଆସିଛନ୍ତି, ଯେଉଁ କେଉଁ ସଂଗଠନ ପକ୍ଷରୁ ଯେଉଁ କହୁଥିଲେ ଆପଣ, ଏବଂ ଆସିବାର ମୂଳ ଉଦ୍ଦେଶ୍ୟ କ'ଣ, ଏବଂ ଆସିଲା ପରେ ଯେଉଁ ଫଟୋଗ୍ରାଫି ସଂଗ୍ରହ କରାଯିବ ତାକୁ କାହାକୁ ଦିଆଯିବ, ଏବଂ ପର୍ଯ୍ୟଟନ ବିକାଶ ପାଇଁ ଯେଉଁ ସରକାର ଚିନ୍ତା କରୁଛନ୍ତି, କ'ଣ ସବୁ ଘଟଣା ସମ୍ପର୍କ? ଏ ତ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି ଆ ଭିତରେ। ମୂଳ ଲକ୍ଷ୍ୟ ହେଉଛି ଯେ ଆମର ଆମେ ଯେଉଁ ବାଇକ୍ ଚଲେଇକି ଆସିଛୁ, ସେଥିରେ ଆପଣ ଯେଉଁ କହିଲେ ବାଇକ୍ ରେସିଂ, ରେସିଂ ନୁହଁ, ଏଇଟା ହେଉଛି ରୋଡ୍ ସେଫ୍ଟି ପାଇଁ, ଗୋଟେ ଲୋକଙ୍କ ଭିତରେ ଆୱେର୍ନେସ୍ ପାଇଁ। ଯେଉଁମାନଙ୍କୁ ବି ଦେଖୁଥିବେ ଏଇଠି ସମସ୍ତେ ହେଲମେଟ୍ ସହିତ ପ୍ରପର୍ ଜ୍ୟାକେଟ୍ ଯେମିତି ପିନ୍ଧିକି ଚଲେଇବା କଥା ସେଭଳିଆ, ଆଣ୍ଡ ଯେଉଁଟା ଷ୍ଟିପୁଲେଟେଡ୍ ଯେଉଁ ସ୍ପିଡ଼୍ ଦିଆହେଇଛି ସେଇ ହିସାବରେ ଆମେ ଆସୁ ତାକୁ ମାନିକି, ନମ୍ବର୍ ୱାନ୍। ନମ୍ବର୍ ଟୁ ହେଉଛି ଯେ ଆମର ଯେମିତି ଓଡ଼ିଶା ସରକାର ଆପଣ ଜାଣିଛନ୍ତି ଯେମିତି ଟୁରିଜିମ୍ର, ପର୍ଯ୍ୟଟନର ବିକାଶ ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି, ଏଇଟା ସେଇଭଳି ଆମର ଗୋଟେ ଛୋଟ ପଦକ୍ଷେପ ସରକାରଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ବାଇକର୍ସ ଯେଉଁମାନେ ଅଛୁ, ଆମେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଯାଇକି ଯେଉଁ ଯେଉଁ ପର୍ଯ୍ୟଟନସ୍ଥଳୀ ରହିଛି ସେ ଜାଗାରେ ଯିବା, ଯେଉଁଠି ରହିବାର ସୁବିଧା ରହିଛି ସେଠି ରହିବା, କିଛି ଦିନ ସେ ଜାଗାରେ ବିତେଇବା, ଏବଂ ସେଠି ଆମର ଯାହା ଏକ୍ସପିରିଏନ୍ସ ରହିଲା ବା ଯାହା ବି ଆମେ ଫଟୋଗ୍ରାଫ ଯାହା ବି ଆଣିଲେ, ଆମର ଯେଉଁ ନ୍ୟାସନାଲ୍ ଲେଭେଲ୍ରେ ଯେଉଁ ବାଇକିଂ କ୍ଲବ୍ ସବୁ ରହିଛନ୍ତି ତା ସହିତ ଏଗୁଡ଼ିକ ସେୟାର୍ କରାଯାଉଛି। ସେୟାର୍ କରିବା ଦ୍ୱାରା ଏଇଟାକୁ ଆମର ଯେଉଁ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ରହିଛି ତାକୁ ବାହାରକୁ, ଓଡ଼ିଶା ବାହାରକୁ ଲୋକଙ୍କ ପାଖକୁ ଆମେ ପହଞ୍ଚାଉଛେ ସେ ଜିନିଷ। ତେଣୁକରି ତାଦ୍ୱାରା କ'ଣ, ଆମେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ପାଇବା ଯେ ବାହାର ବାଇକର୍ସ ଯେଉଁମାନେ ଅଛନ୍ତି ବାହାରେ, ଯେଉଁମାନେ ସେମାନଙ୍କର ଯିଏ ଚିହ୍ନା ପରିଚୟ ଲୋକ ଯେଉଁମାନେ ଥିବେ ସେମାନେ ବି ଓଡ଼ିଶାକୁ ବୁଲିବା ପାଇଁ ଆସିବେ। ଏବଂ ବର୍ତ୍ତମାନ ଏଇ କିଛି ଦିନ ତଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଘୋଷଣା କରିଛନ୍ତି, ଆମର ତଲଚାରି ହଉ, ଚନ୍ଦ୍ରଭାଗା ହଉ ବା ପାତିସୋନପୁର ହଉ, ଏମିତି ଗୁଡ଼ାଏ ଜାଗା କୋଷ୍ଟାଲ ବେଲ୍ଟକୁ ଡେଭଲପ୍ କରାଇବା ପାଇଁ, ସେମିତି ଅନେକ ଜାଗାକୁ ଡେଭଲପ୍ କରାଇବା ପାଇଁ ଆହୁରି ରହିଛି। ତେଣୁକରି ଆମର ଯଦି କିଛି ସହଯୋଗ ସେ ଦିଗରେ ହେଇପାରିଲା ସରକାରଙ୍କୁ, ତାହେଲେ ନିଶ୍ଚିତ ଭାବରେ ଆମର ବାଇକିଂକୁ ବାଇକିଂ ବି ହେବ, ଆମେ ନିଜେ ଏ ପର୍ଯ୍ୟଟନସ୍ଥଳୀ ବୁଲିବାର ମଜା ବି ନେଇପାରିବା, ଆଉ ସେ ଜିନିଷକୁ ବାହାରକୁ ୱାଇଡ଼ ସ୍ପ୍ରେଡ଼୍ କରାଇକି ଲୋକଙ୍କ ପାଖରେ ପହଞ୍ଚାଇବା, ଯେଉଁଟାକି ଓଡ଼ିଶାର ଇକୋନୋମିକୁ ଡେଭଲପ୍ କରାଇବା ପାଇଁ ବି ସହାୟକ ହେବ। ବର୍ତ୍ତମାନ ସୁଦ୍ଧା ଆପଣ କେଉଁ କେଉଁ ମାନେ ଜାଗା କଥା କହୁଥିଲେ, ଯେଉଁ ପୂର୍ବରୁ କେଉଁ କେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଛନ୍ତି, ଏବଂ କିଭଳି ଭାବରେ ଫଟୋଗ୍ରାଫି କଲେକ୍ସନ୍ କରାଗଲା ପରେ ତା ଯେଉଁ କହୁଛନ୍ତି ଆପଣ ବାହାରକୁ ପଠାଯିବ ବା ପର୍ଯ୍ୟଟନ ପର୍ଯ୍ୟଟନ ବିଭାଗକୁ ଆପଣ ଦେବା ପରେ ତାହା ବିକାଶ ହୋଇପାରିବ ବା ପ୍ରସାର ପ୍ରଚାର ଅଧିକ ହୋଇପାରିବ? ନ୍ୟାଚୁରାଲି ପର୍ଯ୍ୟଟନ ବିଭାଗକୁ ଆମେ ସେୟାର କରୁଛୁ, ଯେଉଁ ଯେଉଁ ଫଟୋଗ୍ରାଫ୍ସ ହେଲା ସେଗୁଡ଼ିକ ସେୟାର କରାଯାଉଛି, ସେମାନେ ବି ତା'ର କେଉଁଠି ବ୍ୟବହାର କରିବା କଥା ସେମାନେ କରିପାରିବେ। କିନ୍ତୁ ଆମର ଯେଉଁ ବାଇକିଂ କମ୍ୟୁନିଟି ଗୋଟେ ରହିଛି ନ୍ୟାସନାଲ୍ ଲେଭେଲ୍ରେ, ଯେଉଁଟା ସାରା ଭାରତବର୍ଷରେ, ସେଇ ବାଇକିଂ କମ୍ୟୁନିଟି ଭିତରେ ବି ଏ ଫଟୋଗ୍ରାଫ୍ସ ଗୁଡ଼ାକ ଆମେ ସେୟାର କରୁ ଏସବୁ ଜିନିଷ ଗୁଡ଼ାକ। ୟା ପୂର୍ବରୁ ଆପଣଙ୍କର ଦାରିଙ୍ଗବାଡ଼ି କୁହନ୍ତୁ, ହୀରାକୁଦ କୁହନ୍ତୁ, ଭିତରକନିକା, ସାତକୋଶିଆ, ଏମିତି ଅନେକ ଜାଗା ଆମେ ଯାଇକି ଆସିଲୁଣି। ସେମିତି ଚିନିକା ଚିଲିକାର ଉପଭୋଗ କେମିତି ଆଜ୍ଞା, କେମିତି ଲାଗୁଛି ବର୍ତ୍ତମାନ ସାତପଡ଼ାରେ ଯେଉଁ ଜେଟି ଉପରେ ଅଛନ୍ତି, କେମିତି ଲାଗୁଛି ଅନୁଭବ? ଚିଲିକାର ଉପଭୋଗ ଆଉ କ'ଣ କହିବାକୁ ପଡ଼ିବ, କବିବର୍ଗଠୁ ନେଇକିରି ରାଧାନାଥ ରାୟଙ୍କଠୁ ନେଇକିରି କେତେ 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 ବର୍ଣ୍ଣନା ହେଇଛି, କେତେ ସିନେମା ତିଆରି ହେଇଛି ୟା ଉପରେ। ତେଣୁକରି ଏ ଜାଗାର ଆସିବା, ୟାର ଅନୁଭୂତି ସବୁବେଳେ ଗୋଟେ ନିଆରା ଅନୁଭୂତି ଥାଏ। ଆପଣ ଗୋଟେ କଥା କହିଲେ ଯେ ଫଟୋଗ୍ରାଫି କଲାଗଲା ପରେ ତାକୁ ମଧ୍ୟ ପର୍ଯ୍ୟଟନ ବିଭାଗକୁ ବା ଟୁରିଜିମ୍ ଡିପାର୍ଟମେଣ୍ଟକୁ ଦିଆଯିବ, କିନ୍ତୁ ଆଜ୍ଞା ଫନି ବାତ୍ୟା ପରେ ସାତପଡ଼ାରେ ସବୁ ଯାହାକି ବିକାଶ କରାଯାଇଥିଲା ପୂର୍ବରୁ ସେ ଭାଙ୍ଗି ପଡ଼ିଛି, ତା ବିକାଶ କରାଯାଉନି, କାହିଁକି? ତାହେଲେ ସରକାର ଯଦି ପର୍ଯ୍ୟଟନ ବିକାଶ କଥା ଚିନ୍ତା କରୁଛନ୍ତି, କାହିଁକି ବର୍ତ୍ତମାନ ସୁଦ୍ଧା ପୁନରୁଦ୍ଧାର ହେଇପାରୁନି? ଦେଖନ୍ତୁ, ପୁନରୁଦ୍ଧାର ହେଇନି ବୋଲି କୁହାଯିବନି,
ହଁ ଏଇ ଏବେ ଫନି ପରେ ହୁଏତ କିଛି ଦିନ ଭିତରେ ଏଇଟା ହେଇପାରିନି, କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ବ୍ଲୁ ଫ୍ଲାଗ୍ ବିଚ୍ ଯେଉଁଟା କରାହେଲା ପୁରୀରେ, ଏବେ ଯେଉଁଟା ଡିକ୍ଲାର ହେଇଛି ଗୋଟେ ବର୍ଷ ଭିତରେ ଆପଣଙ୍କ ଯେଉଁ ଚାରିଟା ବିଚ୍ କଥା ମୁଁ କହିଲି, ସୋ ନିଶ୍ଚିତ ଭାବରେ ସରକାର ସଚେତନ ୟା ଉପରେ ଏବଂ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ଏଇ ସାତପଡ଼ାର ଉନ୍ନତି ପାଇଁ ହେଉ ବା ଏଇ କୋଷ୍ଟାଲ ପୁରାଟା ମୁଁ କହିବି ଯେଉଁ 320 କିଲୋମିଟର ବା 360-80 କିଲୋମିଟର ଯେଉଁ ରହିଛି ଆମର କୋଷ୍ଟାଲ ବେଲ୍ଟଟା ରହିଛି, ତାର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ସରକାର କରିବେ। ବିକଜ ପ୍ରତିକ୍ରିୟା ଆଜ୍ଞା ଜାଣିବାକୁ ଚାହିଁବି, ଆପଣ ଆଗାମୀ ଦିନେ କେଉଁ କେଉଁ ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ ବା କେଉଁ କେଉଁ ଅଞ୍ଚଳ ଯିବା ପାଇଁ, ଯେଉଁଠି ଯେଉଁ ଯେଉଁ ଜାଗା ଅଛି ଯାହାର ଡେଭଲପମେଣ୍ଟ ପାଇଁ କିଛି କରିହେବ ବା ଯେକୌଣସି ଜାଗା ଏ ପର୍ଯ୍ୟନ୍ତ ଅନ୍ଆଇଡେଣ୍ଟିଫାଏଡ଼୍ ହୋଇକି ରହିଛି ସେସବୁ ଜାଗାକୁ ବି ଆମେ ଯିବା, ଆଉ ସରକାରଙ୍କ ଦୃଷ୍ଟିଗୋଚର ବି କରାଇବା, ତାଙ୍କ ଦୃଷ୍ଟିକୁ ଆଣିବା ସେସବୁ ଜିନିଷକୁ, ତେଣୁକରି ଯେଉଁଟାକି ଆଗାମୀ ଭବିଷ୍ୟତରେ ଗୋଟେ ରେଭିନ୍ୟୁ ଜେନେରେସନ୍ର ଗୋଟେ ମେନ୍ ସୋର୍ସ ହେବ ଲୋକଙ୍କର ପର୍ଯ୍ୟଟନ। ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ଦେଖୁଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରତିକ୍ରିୟା ଥିଲା, ଏବଂ ଯାହାକି ନେଇକି ସିଧାସଳଖ ଚିତ୍ର ଦେଖିପାରୁଥିଲେ ଯେଉଁ ବାଇକ୍ ଗୁଡ଼ାକ ଆସିଛି ଭୁବନେଶ୍ୱରରୁ ଏକ ଅନୁଷ୍ଠାନ ପକ୍ଷରୁ ଏ ବାଇକ୍ ଆସିଛି, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆସୁଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ରହିଛି କି ଯେଉଁ ଜାଗା ମାନେ ଯେହେତୁ ପର୍ଯ୍ୟଟନ କ୍ଷେତ୍ରମାନଙ୍କୁ ସେ ଯାଉଛନ୍ତି, ପର୍ଯ୍ୟଟନ କ୍ଷେତ୍ରମାନଙ୍କରେ ମଧ୍ୟ ସେ ଫଟୋଗ୍ରାଫି କରାଗଲା ପରେ ତାକୁ ଟୁରିଜମ୍ ଡିପାର୍ଟମେଣ୍ଟକୁ ଦିଆଯାଉଛି, ଟୁରିଜମ୍ ଡିପାର୍ଟମେଣ୍ଟ ପକ୍ଷରୁ ଏହାକୁ କିଭଳି ଭାବରେ ଅଧିକରୁ ଅଧିକ ପ୍ରସାର ପ୍ରଚାର କରାଯିବ, କେମିତି ଭାବରେ ଦେଶ ବିଦେଶର ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ କେମିତି ପର୍ଯ୍ୟଟନ ବିଷୟ କ୍ଷେତ୍ର ବିଷୟ ଜାଣିପାରିବେ ତାହା ଉପରେ ମଧ୍ୟ ଦୃଷ୍ଟି ଦେବା ପାଇଁ ମଧ୍ୟ ତାଙ୍କର ଯାହା ରହିଛି ଏହି କାର୍ଯ୍ୟକ୍ରମ। ସିଧାସଳଖ ଯାହା ପ୍ରତିକ୍ରିୟା ଦେଖୁଥିଲେ, ମୁଁ ଯାହା ବାଇକ୍ ରେସିଂ ଦେଖୁଛନ୍ତି ବା ବାଇକ୍ ଥୁଆ ହୋଇଥିବା ଷ୍ଟାଣ୍ଡରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆଶା କରିପାରିବା ଓଡ଼ିଶାର ପର୍ଯ୍ୟଟନ ବିକାଶ ବା ପର୍ଯ୍ୟଟନର ଯେଉଁ ପର୍ଯ୍ୟଟନସ୍ଥଳୀ ଗୁଡ଼ାକ ବିକାଶ ହୋଇପାରିବ ତାହାପରେ ମଧ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଥିବା ମଧ୍ୟ ସିଦ୍ଧାନ୍ତ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। କୃଷ୍ଣପ୍ରସାଦରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।